ତ ସକାଳୁ ଆଜି ଟିକେ ଫଳମୂଳ କାଟିକି ମୁଁ ହେଲ୍ଦି ଖାଇବା ଖାଇଥିଲି। ବହୁତ ଦିନ ପରେ ଆମ ଚ୍ୟାନେଲରେ ଆଜି ଗୋଟେ ରୋଷେଇ ଭିଡ଼ିଓ ପଡୁଛି। ଆଜି ମୁଁ କରିବି ଭେଜ ଚିକେନ, ମାନେ ପଣସ କଠା ତରକାରୀ। ଏଇ ତରକାରୀଟା ତ ମତେ ବହୁତ ହି ଭଲ ଲାଗେ, ହେଲେ ମୁଁ କେବେ ଏଇଟା ରୋଷେଇ ମାଆକୁ ପଚାରିକି ବୁଝିଲି କି ହାତରେ ସୋରିଷ ତେଲ ଲଗେଇକି ପଣସ କଟା। ଯେମିତି ସେମିତି କରିକି ପଣସ କାଟିକି ତାକୁ ସିଝେଇବାକୁ ବସେଇଦେଲି। ଏଥିରୁ ଗୋଟେ କଥା ବୁଝିଲି, ଯେତେ ଯାହା କରିଲେ ପଣସ ଖାଇ ମାନେ ହାତରେ ଅଠା ଲାଗିବାଟା ସୁନିଶ୍ଚିତ। ତ ସେ କଥା ଛାଡିକି ମୁଁ ଏଠି ଲାଗି ପଡିଲି ତରକାରୀ ପାଇଁ ବାଟଣା ରେଡି କରିବା। ବାଟଣା ସବୁ ହେମଦସ୍ତାରେ ଛେଚିଦେଲି। ଏପଟେ ପଣସ ଆଳୁ ବି ସିଝାଇଥିଲା। କଢେଇରେ ଟିକେ ତେଲ ଦେଇ, ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିଦେଲି। ତାପରେ କଢେଇରେ ତେଲ ଦେଇକି କଲର ପାଇଁ ଅଳ୍ପ ଟିକେ ଚିନି, ତେଜପତ୍ର, ପିଆଜ, ଅଦା ରସୁଣ ପେଷ୍ଟ ପଡି ସାରିଲା ପରେ ଯେମିତି ନର୍ମାଲି ମସଲା ସବୁ ପକାଯାଏ, ସେମିତି ମସଲା ପକେଇ ବାଟଣାଟାକୁ ଭଲ ଭାବରେ କଷିଦେଲି। ବାଟଣା କଷି ହେଇସାରିଲା ପରେ ସେଥିରେ ପକେଇଦେଲି ପଣସ କଠା ଆଉ ଆଳୁ। ଭାଇରେ, ବାସ୍, ରୋଷେଇ ଘରେ ଏତିକି ଟିକେ ତରକାରୀ କରି କରି ମୁଁ ଝାଳରେ ପୁରା ଗାଧେଇ ପଡିଲି। ତାପରେ ମୁଁ ଭାବିଲି କି ଖାଲି ତରକାରୀ କରିଛି, ସାଇଡରେ ଖାଇବା ପାଇଁ ଯାଉଛି ଆଉ କଣ ଟିକେ କରିଦେବି। ଭାବିଲି କି କଲରା ଚିପ୍ସ ଆଉ ଭେଣ୍ଡି ଚିପ୍ସ ବନେଇବି, ହେଲେ ମୋ ରୋଷେଇ ଘରୁ ସବୁ ଜିନିଷ ସରିଯାଇଥିଲା। ପପେଇକି ପଠେଇଲି, ସେ ପୁଣି ଯାଇ ମାର୍କେଟରୁ ଜିନିଷ ଧରିକି ଆସିଲେ। ତ ଏମିତି ଲମ୍ବା ଲମ୍ବା କରିକି ଭେଣ୍ଡି କାଟିଦେଲି, କଲରାକୁ ଗୋଲି ଗୋଲି କରି କାଟିଦେଲି। ଏବେ ସେଥିରେ ଟିକେ ବେସନ, କର୍ନଫ୍ଲାୱାର, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେଲି। ଏବେ କଢେଇରେ ଅଳ୍ପ ଟିକେ ତେଲ ଦେଇକି ଏମିତି ଭାଜିଦେଲି। ଏବେ ଠିକ ସେଇ ସେମ୍ ପ୍ରୋସେସରେ କଲରାକୁ ମଧ୍ୟ ଭାଜିଦେଲି। ସବୁ କିଛି ତ ମୁଁ ରେଡି କରିଦେଲି। ଏବେ ଖାଇବା ବାଢିକି ଆମେ ଚାଲିଲୁ ଏବେ ଖାଇବା ପାଇଁ। ମୁଁ କରିଛି ବୋଲି କହୁନି, ସିରିୟସଲି ତରକାରୀ ଆଜି କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ବାସ୍, ଆଜି ପାଇଁ ଏତିକି। ଫୋନ୍ ଦେଖାହବ ନେକ୍ସଟ ଭିଡ଼ିଓରେ। ଟାଟା।